ଫନିରେ ପଇସା ଆସିଥିଲା ପୁରୀକି, ଫନିରେ 4,500 କୋଟି ଟଙ୍କା ଭାରତ ସରକାର ଦେଇଥିଲେ। କ'ଣ ହେଲା, ଆଜି ବି ଲୋକ ପାଲ ଟାଣିକି ଅଛନ୍ତି, ଜରି ଟାଣିକି ଅଛନ୍ତି, ଘରେକେ 2-3 ଲେଖେ ନେଇଯାଇଛନ୍ତି। ଆଜି ବି ଶହ ଶହ ସଂଖ୍ୟାରେ ଲୋକ ଖଣ୍ଡିଆ ଘରେ, ଚାଳ ଘରେ, ଭଙ୍ଗା ଘରେ ପଡ଼ିଛନ୍ତି। କିଏ କିଏ ନେଲେ ଦେଖନ୍ତୁ, ସେ ପଇସା କିଏ ନେଇ ପଳେଇଲା, ସେ ବେନିଫିସିଆରି କିଏ ଚୟନ କଲା। 6,000 ଅଯୋଗ୍ୟ ଲୋକ ପୁରୀରେ ନେଇଛନ୍ତି। ପୁରୀ ତହସିଲରେ ଆପଣ ଦେଖିବେ 1,000 ଲୋକ ଅଯୋଗ୍ୟ ଲୋକ ନେଇଛନ୍ତି, ତାଙ୍କ ଆକାଉଣ୍ଟ ବ୍ଲକ୍ କରାହେଇଛି। କାହିଁକି, ତାଙ୍କୁ କିଏ ଚୟନ କଲା? ଜାଗା ବାଡ଼ି ନଥିବା ଲୋକ ବି ଟଙ୍କା ନେଇ ପଳେଇଲେ। ପୁରୀ ସହର ଭିତରେ ଜାଗା ବାଡ଼ି ଲୋକ ନଥିବା ଲୋକ ବି ଟଙ୍କା ନେଇ ପଳେଇଲେ 95,000। ଆପଣ କ'ଣ କହୁଛନ୍ତି, କାଳିଆ ଟଙ୍କା ବି ସେମିତି ବଣ୍ଟା ହେଉଛି? ସବୁଠି ସେଇଆ। ହଁ ଆଜ୍ଞା, ଏକଦମ ଠିକ। ତାଙ୍କର ତ ଲୋକ ବାଣ୍ଟିବେ, ତାଙ୍କର ତ ଲୋକ ନେବେ, ଆଉ କିଏ ବାଣ୍ଟିବ? କିଏ ବାଣ୍ଟିବ? କିଏ ନେବ? କିଏ ଗରିବ ଲୋକ କ'ଣ ଯଦି ପାଆନ୍ତା, ଗରିବ ଲୋକ ଗରିବ ରହନ୍ତା? ଆଉ ଗରିବ ରହନ୍ତା କି ଓଡ଼ିଶାରେ? 20 ବର୍ଷ ପରେ ଶାସନରେ ରହିଲେଣି।